ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ମୋର ଏକ ମିନି ବ୍ଲଗ୍ରେ। ଦିନଟି ହେଉଛି ସନ୍ଡେ। ସକାଳୁ ସକାଳୁ ପହଞ୍ଚି ଯାଇଥିଲି ମାଛ ମାର୍କେଟକୁ, ଆଣିଥିଲି ରୋହି ମାଛ। ଆସିକି ବ୍ରେକଫାଷ୍ଟ ସାରିକି ଏଇଟା ମୁଁ ବନାଉଛି ଶାଗ। ସୋରିଷ, ରସୁଣ ଆଉ ଶୁଖିଲା ଲଙ୍କା ଦେଇ ଶାଗ ମୁଁ ରେଡ଼ି କରିଦେଉଛି। ଯେତେ ବି ରେସିପି ଅଛି, ସବୁଠାରୁ ଇଜି ସିମ୍ପଲ୍ ରେସିପି ହେଉଛି ଶାଗ। ତ ଆମର ଗରମ ଗରମ ଶାଗ ବି ରେଡ଼ି। ମାଛକୁ ଭଲ ଭାବରେ ଧୋଇ ନେଇଛି, ଏଇଟା ହେଉଛି ରୋହି ମାଛ। ତ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଅଦା ରସୁଣ ପେଷ୍ଟ, ସ୍ୱାଦ ଅନୁସାରେ ଲୁଣ, ତାପରେ ଟିକେ ଗରମ ମସଲା ଦେଇକି ସେଥିରେ ମୁଁ ଚାଉଳ ଗୁଣ୍ଡ ଆଉ କର୍ଣ୍ଣଫ୍ଲୋର୍ ଦେଇକି ଫାଳେ ଲେମ୍ବୁ ସେଇଠି ଚିପୁଡ଼ି ନେଲି। ଆଉ ଟିକେ ଭଲ ଭାବରେ ପୁରା ଗୋଳେଇ ନେଲି ଆଉ ତାକୁ କଭର୍ କରିକି ଅଧଘଣ୍ଟା ପାଇଁ ମେଡ଼ିନେଟ୍ ହେବା ପାଇଁ ଛାଡ଼ି ନେଲି। ତାପରେ କଢ଼େଇରେ ତେଲ ନେଇଗଲି। ତେଲ ଗରମ ହେବା ମାତ୍ରେ ଗୋଟେ ପରେ ଗୋଟେ ମାଛକୁ ସେଇଥିରେ ମୁଁ ଭାଜି ନେଲି। ତ ଏବେ ରେଡ଼ି ହେଇଗଲା ରୋହି ମାଛ ଭଜା। ଏମିତି ସିମ୍ପଲ୍ ପ୍ରୋସେସ୍ରେ ମାଛ ଭାଜନ୍ତୁ, ଦେଖିବେ କେତେ ୟମି ଲାଗିଥିଲା। ତାପରେ ଆଉ କିଛି ବି ଭିଡ଼ିଓ ସୁଟ୍ କରିନି, ସନ୍ଧ୍ୟା ଟାଇମ୍ ହେଇଯାଇଥିଲା ଆଉ ଆମେ ପଳେଇ ଯାଇଥିଲୁ ଟିକେ ବୁଲିବାକୁ। ତ ପୁସ୍ତକ ମେଳା ଆସିଥିଲା ଆଉ ରାଜଧାନୀରେ ଆଜି ହେଉଛି ଲାଷ୍ଟ ଡେ ପୁସ୍ତକ ମେଳା। ତ ଯାଉ ଯାଉ ଝିଅର ସବୁ ବୁକ୍ସ ଗୁଡ଼ାକ ଦେଖିଦେଲୁ। ଆଉ କେତେ ସାରା କଲେକ୍ସନ୍ ଥିଲା, ବହୁତ କନଫ୍ୟୁଜ୍ରେ ବହୁତ କିଛି ଆଣି ଆସିଲୁ। ସୋ ଦେଖନ୍ତୁ ପୁସ୍ତକ ମେଳାର କିଛି ଝଲକ ହେଲା। I wish when I first saw you I knew this. When I'm with you I feel so useless. I feel diluted, my heart's been wounded. Silhouettes of you are like a taunt. Never really know just what you want. With you I don't ever feel calm. I can feel the sweat inside my palm. Play with me like cats and a string. You don't understand the pain it brings. You don't ever wanna give me wings. You don't ever wanna set me free. But if I lay down and I play dead and I stay dead, baby you'll get sick of being a monster. Out of my head, under my bed, thinking something out of my nightmares. Sitting right there. ସବୁଠାରୁ ଆକର୍ଷଣୀୟ ଥିଲା ଆମର ଶ୍ରୀ ମନ୍ଦିରର ପ୍ରଶାସନ ପକ୍ଷରୁ ଯେଉଁ ପୁସ୍ତକ ସେମାନେ ଆୟୋଜନ କରିଥିଲେ। ଆଉ ଭିତରେ ତିନି ଠାକୁର ବସିଛନ୍ତି, ଆଉ ବହୁତ ସାରା ବହି ଅଛି ତାଙ୍କ ବିଷୟରେ ରଚନା କରିଛନ୍ତି, ବହୁତ କିଛି ଥିଲା। ତ ବହୁତ ହିଁ ଭଲ ଲାଗିଲା। ତାପରେ ପରେ ପଳେଇ ଆସିଥିଲୁ ଗୋଟେ ଲାଇଭ୍ ଆର୍ଟିଷ୍ଟ ପାଖକୁ, ଯେଉଁଟା ସାମ୍ନାରେ ବସିକି ସେ ଲାଇଭ୍ ସ୍କେଚ୍ କରୁଥିଲେ ଆଉ ଦେଖିପାରୁଥିବେ। ତ ସେଇଟା କିଛି ସମୟ ଦେଖିଲୁ। ଏତେ ସାରା ଷ୍ଟଲ୍ ଆସିଥିଲା ବୁକ୍ର, ବୁଲି ବୁଲି ହାଲିଆ ହେଇଗଲୁ। ଆଉ ଯାଇଥିଲୁ କିଛି କିଛି ଖାଇବା ପାଇଁ। ତ ଖାଇକି ସାରିକି ଆଉ କିଛି ଭିଡ଼ିଓ କରିନି, ସିଧା ପଳେଇ ଯାଇଥିଲି ଘରକୁ। ଆଉ ଏଇଟା ଦେଖନ୍ତୁ କେତେ ସାରା ଭେରାଇଟିର ଅଛି ଚଟପଟା ଜିନିଷ ଖାଇବା ପାଇଁ, ଆଉ ବହୁତ ହି ଭଲ ଲାଗେ। ତ ଏଇଠୁ କିଛି କିଛି ନେଲୁ। ତାପରେ ଘରକୁ ଆସି ଆପଣମାନଙ୍କୁ ବୁକ୍ ଦେଖାଉଛି, ଯେଉଁଟା ହେଉଛି ଗୁଡ଼ଲିର। ତ ବହୁତ ସାରା ଆକ୍ଟିଭିଟିଜ୍ ବୁକ୍ ଆଣିଲି ଆଉ ଡ୍ରଇଂ ବୁକ୍ ଆଣିଲି। ତ ପ୍ରାଇସ୍ ବି ଯେମିତି ଆମ ନର୍ମାଲ୍ ମାର୍କେଟ୍ରେ ଯେମିତି ପ୍ରାଇସ୍ ଅଛି, ତା'ଠାରୁ ବହୁତ କମ୍ରେ ମିଳୁଛି ସେ ମାନେ ବୁକ୍ ଫେୟାର୍ରେ। ତ ଏଇସବୁ ଆଣିଲୁ। ଆଉ ଆଜିର ମିନି ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ କହିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।